ହ୍ୟାଲୋ ଭିଉଅର୍ସ, ସମସ୍ତଙ୍କୁ ନମସ୍କାର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ ବନ୍ଧୁମାନେ, ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା, ଯଦି ଆପଣଙ୍କ ପାଖରେ ଗୋଟିଏ ସ୍ମାର୍ଟଫୋନ୍ ଅଛି ଏବଂ ଆପଣଙ୍କ ଅଜାଣତରେ ଆପଣଙ୍କ ସ୍ମାର୍ଟଫୋନ୍ରୁ କ'ଣ ହେଉଛି ନା ଆପଣଙ୍କର ସିକ୍ରେଟ୍ ଡାଟା ଗୁଡ଼ାକ ଚୋରି ହେଇଯାଉଛି, ତାହେଲେ କ'ଣ କରିବେ? ଆପଣ କିପରି ଜାଣିବେ ଆପଣଙ୍କର ଯାହା ମୋବାଇଲରେ ଡାଟା ରହୁଛି, ସିକ୍ରେଟ୍ ଡାଟା ଗୁଡ଼ିକ, ଆପଣଙ୍କର ଆକାଉଣ୍ଟ ହଉ, ଏଟିଏମ୍ ନମ୍ବର ହଉ, ବିଭିନ୍ନ ଜିନିଷ ମୋବାଇଲ ଡାଟା ଗୁଡ଼ିକ ଚୋରି ହେଉଛି ବୋଲି ଆପଣ କିପରି ଜାଣିବେ ଏବଂ ଏହାରୁ କିପରି ରକ୍ଷା ପାଇବେ, ତାହା ମୁଁ ଏ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ସମସ୍ତେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିପାରିବେ। ଆପଣଙ୍କୁ ଗୋଟେ କୋଡ୍ ନମ୍ବର ଦେବି, ସେ କୋଡ୍ ଯଦି ଆପଣ ଟାଇପ୍ କରିଦେବେ, ଜାଣିବେ ଯେ ଆପଣଙ୍କର କ'ଣ ମୋବାଇଲରୁ ଡାଟା ଲିକ୍ ହେଉଛି ବୋଲି ଜାଣିପାରିବେ। ଦେଖନ୍ତୁ ବନ୍ଧୁମାନେ, ଏବେ ସବୁ ଦେଖନ୍ତୁ ଅନଲାଇନ ଠକ ସବୁ ବାହାରି ଗଲେଣି। ଏହି ଅନଲାଇନ ଠକମାନେ ବିଭିନ୍ନ ଉପାୟରେ ଆମ ମୋବାଇଲରୁ ଡାଟା ଚୋରି କରି ନିଅନ୍ତି ଏବଂ ସେମାନେ ବିଭିନ୍ନ କୌଶଳ ପ୍ରୟୋଗ କରି ଆମଠାରୁ ଟଙ୍କା ଲୁଟି ନିଅନ୍ତି। ତେଣୁ ସେମାନଙ୍କ ଠାରୁ ଆମକୁ ରକ୍ଷା କରିବା ବା ସେମାନଙ୍କ ଠାରୁ ବଞ୍ଚିବା ସହଜ ନୁହେଁ। ଯେହେତୁ ସେମାନେ ଚୋର, ଅନଲାଇନ ଠକ, ସେମାନେ ବିଭିନ୍ନ କୌଶଳ ପ୍ରୟୋଗ କରି ଆମଠାରୁ ଡାଟା ଲିକ୍ କରି ନିଅନ୍ତି, ଯାହାଫଳରେ ସେମାନେ କ'ଣ କରନ୍ତି, ସେହି ଡାଟା ବଳରେ ଆମ ସ୍ମାର୍ଟଫୋନକୁ ହ୍ୟାକ୍ କରି ରଖିଥାନ୍ତି। ହ୍ୟାକ୍ କରିଦେଲେ ଆମେ ଯାହା ବି ମୋବାଇଲରେ କରିବା, ସେ ସବୁ ଜାଣିପାରିବେ। ଆମେ ଯାହା ଡାଟା ମୋବାଇଲ ଭିତରେ ରଖିଥିବା ଆମ ଫାଇଲ ଫୋଲ୍ଡରରେ, ସବୁ ଜାଣିପାରିବେ ଏବଂ ସେମାନେ ଆମକୁ, ଆମ ମୋବାଇଲକୁ, ଆମ ସ୍ମାର୍ଟଫୋନକୁ ହ୍ୟାଣ୍ଡେଲ କରିବେ ଏବଂ ଆମଠାରୁ ବିଭିନ୍ନ ଡାଟା ନେଇ ସେମାନେ କ'ଣ କରିବେ, ଶେଷରେ ଆମଠାରୁ ଟଙ୍କା କିମ୍ବା ବିଭିନ୍ନ ଜିନିଷ ହଉ ଲୁଟ୍ କରିବାକୁ ଆରମ୍ଭ କରିଦେବେ। ଦେଖନ୍ତୁ, ଏବେ ଆମେ ୟୁପିଆଇ ୟୁଜ୍ କରୁଛୁ। ୟୁପିଆଇ ପିନ୍ ସେମାନେ ଯଦି ନେଇଯିବେ, ତାହେଲେ କ'ଣ ନା ଆମ ବ୍ୟାଙ୍କ ଆକାଉଣ୍ଟରେ ଯେତେ ଟଙ୍କା ଥିଲେ ବି ଆମଠାରୁ ସବୁ ଟଙ୍କା ଲୁଟି ନେଇଯିବେ। ଆପଣ ଦେଖନ୍ତୁ, ଫୋନପେ ୟୁଜ୍ କରୁଛନ୍ତି, ଗୁଗଲ ପେ ୟୁଜ୍ କରୁଛନ୍ତି ଏବଂ କେହି କେହି ପେଟିଏମ୍ ୟୁଜ୍ କରୁଛନ୍ତି। ଆପଣ କ'ଣ କରୁଛନ୍ତି? ଆପଣ ଜାଣିପାରୁନାହାନ୍ତି ଯେ ଆପଣଙ୍କ ମୋବାଇଲ ହ୍ୟାକ୍ ହେଉଛି, କିନ୍ତୁ ସେମାନେ ସେଇ ଡାଟାକୁ ସଂଗ୍ରହ କରି ଆପଣଙ୍କର ୟୁପିଆଇ ପିନ୍ ନେଇ ସେମାନେ କ'ଣ କରିବେ, ଏଣ୍ଟର କରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ସବୁ ଟଙ୍କା ଲୁଟ୍ କରି ନେଇଯିବେ। ତେଣୁ ଆପଣ ସାବଧାନ ହେଇ ଦେଖନ୍ତୁ କ'ଣ କରିବାକୁ ପଡ଼ିବ। ଆପଣଙ୍କୁ ଗୋଟେ କୋଡ୍ ମୁଁ ଦେବି, ସେ କୋଡ୍କୁ ଆପଣ ଡାଏଲ କରିବେ ଏବଂ ସେଇ କୋଡ୍ ଡାଏଲ କରିଦେଲେ ଆପଣ ଜାଣିପାରିବେ ଆପଣଙ୍କର ଏହି ନମ୍ବର ସହିତ କନେକ୍ଟ ଅଛି କି, ଆପଣଙ୍କୁ ସେ ହ୍ୟାଣ୍ଡେଲ କରୁଛି କି, ଆପଣଙ୍କ ମୋବାଇଲକୁ ହ୍ୟାକ୍ କରୁଛି କି, ନିହାତି ଜାଣିପାରିବେ। ଦେଖନ୍ତୁ, ଆପଣଙ୍କୁ କେଉଁ ନମ୍ବରରେ ଆପଣଙ୍କ ଠାରୁ ଡାଟା ନିଆଯାଉଛି, ତାହା ଜାଣିବା ପାଇଁ ଆପଣ ମୋବାଇଲରେ ଆପଣଙ୍କୁ ପ୍ରଥମେ କଲିଂ କରିବାକୁ ପଡ଼ିବ। କଲିଂରେ କ'ଣ ଲେଖିବାକୁ ପଡ଼ିବ ନା ପ୍ରଥମେ ଟାଇପ କରନ୍ତୁ ଷ୍ଟାର, ତାପରେ ହଚ୍ ଏବଂ ଏହାପରେ 67*#। ଏହା ଟାଇପ କଲା ପରେ ଆପଣ ଡାଏଲ କରନ୍ତୁ, କଲ୍ କରନ୍ତୁ। କଲ୍ କଲା ପରେ ଆପଣଙ୍କୁ ସ୍କ୍ରିନରେ ଦେଖାଯାଉଛି, ଦେଖନ୍ତୁ କ'ଣ ଲେଖାଯାଇଛି ନା not ଫରୱାର୍ଡେଡ, not ଫରୱାର୍ଡେଡ। ଯଦି ଆପଣଙ୍କ ମୋବାଇଲରେ ଫରୱାର୍ଡେଡ ଲେଖାଯାଇଛି, ତାହେଲେ ଫରୱାର୍ଡେଡ ଲେଖା ହେଇ ଆପଣ ଗୋଟେ +44 ଏଇଭଳିଆ ଗୋଟିଏ ମୋବାଇଲ ନମ୍ବର ଶୋ କରୁଛି, ତାହେଲେ ଜାଣି ନିଅନ୍ତୁ ଆପଣଙ୍କ ମୋବାଇଲ ନମ୍ବର ସହିତ ଆପଣଙ୍କ ଫୋନର ସମସ୍ତ ଡାଟା ବାରମ୍ବାର ଚୋରି ହେଉଛି। ଚୋରି ହେବା ଫଳରେ ଏହି ନମ୍ବର ଦ୍ୱାରା ଆପଣ ରକ୍ଷା ପାଇପାରିବେ, ଜାଣିପାରିବେ। ଜାଣିପାରିଲା ପରେ ଏହାର ପ୍ରତିକାର କ'ଣ କରିବାକୁ ପଡ଼ିବ, ଏହାର ସମସ୍ୟା ସମାଧାନ କିପରି କରିବେ? ଦେଖନ୍ତୁ, ଆଉ ଗୋଟିଏ ମୁଁ ନମ୍ବର ଦେଉଛି, ସେଇ କୋଡକୁ ଟାଇପ କରନ୍ତୁ। ଟାଇପ କଲା ପରେ ସେହି ନମ୍ବରଟି ଆପଣଙ୍କ ମୋବାଇଲରୁ ଡିଲିଟ୍ ହେଇଯିବ ଏବଂ ଆପଣଙ୍କର ଯାହା ଡାଟା ରହିବ ସେ ଚୋରି କରିପାରିବେ ନାହିଁ। ତେଣୁ ସେଇ ନମ୍ବରଟି ମୁଁ କହିଦେଉଛି, #002#। ଏହା ଡାଏଲ କରିଦେଲେ ଯଦି ଆପଣଙ୍କ ମୋବାଇଲ ନମ୍ବରରେ କିମ୍ବା ଆପଣଙ୍କ ସ୍ମାର୍ଟଫୋନରେ କେହି ହ୍ୟାକ୍ କରୁଛନ୍ତି, ଆପଣଙ୍କ ଡାଟା ଚୋରି କରିଛନ୍ତି, ତାହା ଡିଲିଟ୍ ହେଇଯିବ। ଯେଉଁ ନମ୍ବରଟି ଆପଣ ଡିସପ୍ଲେରେ ଶୋ କରିଥିଲା, ସେଇ ନମ୍ବରଟି କ'ଣ ହେଇଯିବ? ଡିଲିଟ୍ ହେଇଯିବ, ଯାହାଫଳରେ ଆପଣ ରକ୍ଷା ପାଇଯିବେ। ଆପଣଙ୍କର ମୋବାଇଲରୁ କୌଣସି ଡାଟା ଚୋରି ହୋଇପାରିବ ନାହିଁ। ସମସ୍ତେ ମନେ ରଖନ୍ତୁ ଆଉ ସେଇ ନମ୍ବର ଡାଏଲ କରନ୍ତୁ ଆଉ ନିଜେ ନିଜେ ପ୍ରଥମେ ଆପଣ ଚେକିଂ କରନ୍ତୁ ଯେ ଆପଣଙ୍କର ଡାଟା ଚୋରି ହେଉଛି କି ନାହିଁ। ଦେଖନ୍ତୁ, ଏହା ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟି ଆପଣମାନେ ସେୟାର କରିଦିଅନ୍ତୁ, ସମସ୍ତେ ଜାଣିପାରିବେ ଏବଂ ନିଜ ସ୍ମାର୍ଟଫୋନରୁ ଚୋରି ହେଉଥିବା ଡାଟାକୁ ସୁରକ୍ଷିତ ରଖିପାରିବେ, ଯାହାଫଳରେ ସେମାନେ କୌଣସି ଆଗକୁ ଅନଲାଇନ ଫ୍ରଡରେ ପଡ଼ି ନପାରନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓ ତଳେ ଗୋଟିଏ ଛୋଟ କମେଣ୍ଟଟିଏ କରିଦିଅନ୍ତୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି। ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।